ବାଙ୍ଗରେ ବସି ଘାଟରେ ଜଷ୍ଟ କିଛି ସମୟ ଗୋଟେ ଗାଡ଼ି ପାଟିଛି ଯାତ୍ରା ଧଉଳି ଏକ୍ସପ୍ରେସ ଗାଡ଼ି ଲୋକ ଗୁଡ଼ା ଢେର ଗୁଡ଼ା ଯାଙ୍କି ହେଇଛନ୍ତି ଲୋକ ଗୁଡ଼ା କିଛି ଯାଙ୍କି ହେଇଗଲେ ଆପଣ ବାହାର କରି ହେଇନି ବାଙ୍ଗରେ ବସି ଘାଟରେ ଜଷ୍ଟ କିଛି ସମୟ ଗୋଟେ ଗାଡ଼ି ପାଟିଛି ଯାତ୍ରା ଧଉଳି ଏକ୍ସପ୍ରେସ ଗାଡ଼ି ଲୋକ ଗୁଡ଼ା ଢେର ଗୁଡ଼ା ଯାଙ୍କି ହେଇଛନ୍ତି ଲୋକ ଗୁଡ଼ା କିଛି ଯାଙ୍କି ହେଇଗଲେ ଆପଣ ବାହାର କରି ହେଇନି ଗାଡ଼ି ଆସୁଛି ଟେମ୍ପୁ ଗଛ ପାଖରେ ଥିଲି।